ସେଇଟା ହେଉଛି ଉର୍ମାଗଡ଼ା ୱାଟରଫଲ୍, ଯେଉଁଟାକି ଫୁଲବାଣୀରୁ ମାତ୍ର 25 କିଲୋମିଟର ଦୂରତା ମଧ୍ୟରେ ଅବସ୍ଥିତ। ଗୋଟେ ସୁନ୍ଦର ଜାଗା, ପୁରା ପରିବେଶଟା ହେଉଛି ପାହାଡ଼ିଆ ଅଞ୍ଚଳ, ପାଖରେ ପର୍ବତରୁ ଗୋଟେ ନାଳ ଉପରୁ ସୁନ୍ଦର ଭାବରେ ପାଣି ତଳକୁ ପଥର ମାଧ୍ୟମରେ ଖସୁଛି। ଏ ଜାଗାଟା ଆସିବେ କେବେ ଗୋଟେ ଦେଖିବା ପାଇଁ। ତା ସାଙ୍ଗରେ ଅନେକ ଗୁଡ଼ିଏ ଜାଗା ଅଛି ଯେଉଁଟାକି ବହୁତ ଦର୍ଶକଙ୍କୁ ଆକର୍ଷିତ କରିଥାଏ, ଯେମିତିକି ଏଇ ସ୍ଥାନଟି ଦେଖନ୍ତୁ, ସୁନ୍ଦର ଚିତ୍ର ହୋଇଛି।